ଟ୍ରାକ୍ଟର କୁ ପଛପଟ ଧକ୍କା ଦେଲା ଟ୍ରଲର ସେଥିରେ ଜଣେ ମୃତ ଏବଂ ଯାହା ସୂଚନା ରହିଛି କି ଆହୁରି 5 ଶ୍ରମିକ ଏହା ସହିତ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି ତେବେ 149 ଜାତୀୟ ରାଜପଥ ଝିମିରିପାଲିରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି ମୃତ ଜଣକ ହେଲେ ଗୁଡ଼ାପଦା ଗାଁର ସୁନିଆମ ପୂର୍ତ୍ତି ବୋଲି ଯାହା ସୂଚନା ରହିଛି ତେବେ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ଟ୍ରଲର ସେଥିରେ ଜଣେ ମୃତ ଏବଂ ଆହୁରି 5 ଶ୍ରମିକଙ୍କ ସହିତ ଜଣେ ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି କି ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ଟ୍ରଲର ସେଥିରେ ଜଣେ ମୃତ ଏବଂ ମୃତକଙ୍କ ପରିଚୟ ଜଣାପଡ଼ିଛି ସୁନିଆପୂର୍ତ୍ତି ବୋଲି ଜଣାପଡ଼ିଛି ସେ ହେଉଛନ୍ତି ଗୁଡ଼ାପଦା ଗାଁର ସୁନିଆପୂର୍ତ୍ତି 149 ଜାତୀୟ ରାଜପଥ ଝିମିରିପାଲିରେ ଏଭଳି ଦୁର୍ଘଟଣା ଦେଖିଥିବା ଯାହା ଘଟିଥିବା ଦେଖିବାକୁ ମିଳିଛି ଟ୍ରାକ୍ଟରରେ ବସିଥିବା 5 ଶ୍ରମିକ ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ତେବେ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ଟ୍ରଲର ସେଥିରେ ଜଣେ ମୃତ ଏବଂ ଆହୁରି 5 ଶ୍ରମିକଙ୍କ ସହିତ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।